ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତିକୁ ନେଇକରି ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସ୍କେଟିଂଟା ଯେହେତୁ ୱେଷ୍ଟର୍ଣ୍ଣ କଲଚର୍ ଆମର ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାର କଲଚର୍କୁ ନେଇକରି, ଆଉ ପ୍ରାକ୍ଟିସ୍ କରିବାକୁ 2-3 ମାସ ଆମକୁ ଲାଗିଯାଇଥିଲା। ପିଲାମାନେ ବହୁତ ମେହନତ କରୁଥିଲେ, ଯେହେତୁ ପଢ଼ାପଢ଼ି ବି ରହୁଛି ସେମାନଙ୍କର, ତା ସହିତ ଓଭର ଟାଇମ୍ ସେମାନେ ମ୍ୟାନେଜ୍ କରିକି ପ୍ରାକ୍ଟିସ୍ କରୁଛନ୍ତି। ମାଡ଼ ଚୋଟ୍ଫଟ୍ ବି ଖାଇଛନ୍ତି, ଏମିତି ବି ଆଜି ଆପଣମାନେ ଯେଉଁ ଖୁସି ଲାଗୁଛି ସେ ଚୋଟ୍ ଆଉ କିଛି ମାନେ ମାଇନେ ରଖୁନି। କନସେପ୍ଟ ଆମର 30-32ଟା କନସେପ୍ଟ ରହିଛି, ଯେଉଁମାନେ ଇନଭାଇଟ୍ କରନ୍ତି ତାଙ୍କର ଅକେଜନ୍କୁ ନେଇକରି ଆମେ ସେଠି ରିପ୍ରେଜେଣ୍ଟ କରୁ। ଭିନ୍ନ ଭିନ୍ନ କଲଚର୍ ଅଛି, ମଡ଼ର୍ଣ୍ଣକୁ ନେଇକରି, ୱେଷ୍ଟର୍ଣ୍ଣକୁ ନେଇକରି, ଥ୍ରୀ ଷ୍ଟାଇଲ୍କୁ ନେଇକରି, ଏକ୍ରୋବେଟିକ୍, ଏରିଆଲ୍, ଏସବୁ ଗୁଡ଼ାକ ଆମର ରହୁଛି। ଭିନ୍ନ ଥିମ୍କୁ ନେଇକରି ଆମେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଯେହେତୁ ବହୁତ ଦୂରରୁ ଆମେ ଆସିଛୁ, ଆଉ ସେ ଯେଉଁ ଠାକୁରଙ୍କ ଇଚ୍ଛା, ତେଣୁକରି ଆମର ପ୍ରବାହ ପାଣିରେ ଅସୁବିଧା ଅଛି, ତେଣୁକରି ସବୁଠୁ ଆମେ ଦେଖିଲୁ ଯେ ଠାକୁରଙ୍କର ଇଚ୍ଛା ତାଙ୍କର ଇଚ୍ଛାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ଏଇଟା ଆପଣମାନେ ଆଦୃତ କରିଛନ୍ତି, ଖୁସି ଲାଗୁଛି।